ଦଶହରା ଠାରୁ ମାନେ 3 ଅକ୍ଟୋବର ଠାରୁ ବଦଳିବ ଭାଗ୍ୟ ତୁଳା ରାଶିମାନଙ୍କର, କାରଣ ଗ୍ରହର ଯୁବରାଜ ଆପଣଙ୍କ ରାଶିରେ ପ୍ରବେଶ କରିଯିବେ 3 ତାରିଖରେ। ତ ଏହି ରାଶିର ପ୍ରଭାବରେ ଆପଣମାନଙ୍କ ଉପରେ କ'ଣ ରହିବ ଓ ମଙ୍ଗଳ ଓ ଚନ୍ଦ୍ରମାଙ୍କର ଯୁକ୍ତି ମଧ୍ୟ ରହୁଛି ଆପଣଙ୍କ ରାଶିରେ। ତ ଏହାର ରେଜଲ୍ଟ କ'ଣ ରହିବ ପୁରା ଭିଡ଼ିଓକୁ ନିଶ୍ଚୟ ଥରେ ଦେଖନ୍ତୁ। ଏହି ଭିଡ଼ିଓ ଆପଣଙ୍କ ଜନ୍ମରାଶି ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ତୁଳା ରାଶିରେ ବୁଧଙ୍କ ଗୋଚର ପ୍ରଭାବ ସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ଦେବ। ତ ଏହି ରାଶିରେ ଆପଣଙ୍କର ପ୍ରଥମ ଭାବରେ ବୁଧଙ୍କର ଗୋଚର ହେଉଛି। ତ ତୁଳା ରାଶିମାନଙ୍କର ବୁଧଙ୍କର ପ୍ରଭାବରୁ ସବୁ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଓ ଲାଭ ପ୍ରାପ୍ତ ହେବ। ଚନ୍ଦ୍ରମା ଓ ମଙ୍ଗଳଙ୍କର ଯୁକ୍ତି ଆପଣଙ୍କୁ ସାହସ ବନାଇବ ଓ ଏହି ସମୟରେ ଆପଣ କାର୍ଯ୍ୟକ୍ଷେତ୍ରରେ ଅନେକ ସାହସିକ ନିର୍ଣ୍ଣୟ ନେବେ, ଯାହାଦ୍ୱାରା କି ଆପଣଙ୍କୁ ଧନଲାଭ ପ୍ରାପ୍ତ ହେବ। ତ ଏହି ସମୟରେ ଆପଣଙ୍କ ପର୍ସନାଲିଟି ଆକର୍ଷକ ରହିବ, ଆପଣଙ୍କ ପର୍ସନାଲିଟିରେ ଚାରଚାନ୍ଦ ଲାଗିବ। ଆପଣ ଲୁକ୍ ଉପରେ ଧ୍ୟାନ ଦେବେ, ଆପଣଙ୍କ ପର୍ସନାଲିଟିକୁ ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରିବେ। ଏହି ସମୟରେ ଚନ୍ଦ୍ର ଓ ମଙ୍ଗଳଙ୍କ ଯୋଗ ଦ୍ୱାରା ଆପଣଙ୍କ ମାନସିକ ସ୍ଥିତି ମଜବୁତ ହେବ ଓ ଆପଣଙ୍କର ଭାବନାକୁ ନିୟନ୍ତ୍ରଣ ରଖିବ। ତ ଲଭ୍ ଲାଇଫ୍ ମାମଲାରେ ଏହି ସମୟ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଦୁଇ ଜଣଙ୍କ ଭିତରେ ଗଭୀର ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଓ ପାରିବାରିକ ସମୟ ଆପଣଙ୍କର ଖୁସିମୟ ରହିବ। ତ ବୁଧଙ୍କର ଗୋଚର ଆପଣମାନଙ୍କ ପାଇଁ ଶାନଦାର ରେଜଲ୍ଟ ଦେଉଛି। ତ ଲାଇକ୍ ସେୟାର ସବସ୍କ୍ରାଇବ୍